ଏ ଯେ ତିନିଜଣ ମାଓବାଦୀମାନେ ଅଛନ୍ତି ତାଙ୍କ ସରେଣ୍ଡର ମୁଁ ସ୍ୱୀକାର କରୁଛି। ସେ ଅଛନ୍ତି ଲକ୍ଷ୍ମା ମଜବୀ ଅଲିୟସ୍ ଲକ୍ଷ୍ମଣ, ଏ ଜଣେ ଏରିଆ କମିଟି ମେମ୍ବର। ଗଙ୍ଗା ମଧୁକମ୍ ଅଲିୟସ୍ ନିତେଶ ଅଲିୟସ୍ ସେଣ୍ଡ୍ରା, ସିଏ ବି ଜଣେ ଏରିଆ କମିଟି ମେମ୍ବର। ଆଣ୍ଡ ସୁକା ସୋଦି ଅଲିୟସ୍ ନବୀନ, ସେ ଜଣେ ପାର୍ଟି ମେମ୍ବର। ଫର୍ଷ୍ଟ ନାଁ ଯେ ମୁଁ କହିଲି ସେ ସେମାନଙ୍କ ଓରିଜିନାଲ୍ ନାଁ ଅଛି। ଆପଣମାନେ ଜାଣିଛନ୍ତି ମାଓବାଦୀମାନେ ତାଙ୍କୁ ଗୋଟିଏ ଆଉ ନାଁ ଦେଇଦିଅନ୍ତି, ଛୋଟ ନାଁ, ଟୁ ମେଣ୍ଟେନ୍ ଦେୟାର ଏନୋନିମିଟି। ସେଥିପାଇଁ ସେ ନାଁ ବି ମୁଁ କହିଲି। ତିନିଜଣେ ଛତିଶଗଡ଼ର ନିବାସୀ, ବଟ୍ ଏମାନଙ୍କୁ ଏରିଆ ଅଫ୍ ଅପରେସନ୍ ଏମାନେ ଦେଇଥିଲେ, ଯାହାକୁ ସେମାନେ ନାଁ ଦେଇଛନ୍ତି ମହାନଦୀ ଏରିଆ କମିଟି। ତାମାନେ ବେସିକାଲି ନର୍ଥ କନ୍ଧମାଳ ଯିଏ ଆମର ଅଛି ସେଠି, ସେଠି ଏମାନଙ୍କୁ ଦାୟିତ୍ୱ ଦେଇଥିଲେ ସେମାନେ ମୁଭମେଣ୍ଟକୁ ବଢ଼ାଇବା ପାଇଁ। ବଟ୍ ଆମ ସମ୍ପର୍କରେ ଏବଂ ଓଡ଼ିଶାର କାମ ଦେଖିକି ଏମାନେ ସରେଣ୍ଡର କରିବାର ନିଶ୍ଚୟ କଲେ, ଯେ ସରେଣ୍ଡରକୁ ଆମେ ସ୍ୱୀକାର କଲୁ। ମୁଁ ପୁଣି ଆପଣମାନେ ଜାଣିଛନ୍ତି ମାଓମିଷ୍ଟମାନଙ୍କର ଓଡ଼ିଶାରେ ଯେ ପ୍ରଭାବ ଥିଲା ସେ ଉତ୍ତରୋତ୍ତର କମିଛି। ମୁଁ ପୁଣି ଆଜି ଅପିଲ କରୁଛି ଯେଉଁ ଅଳ୍ପ ଏକଦମ ଅଳ୍ପ ମାଓଇଷ୍ଟ ମାଓବାଦୀମାନେ ବଞ୍ଚିଯାଇଛନ୍ତି କି ସେମାନେ ଏ ହିଂସାର ବାଟ ଛାଡ଼ି ଦିଅନ୍ତୁ, ସେମାନେ ସରେଣ୍ଡର କରନ୍ତୁ, ସେମାନେ ସଙ୍ଗେ ଭଲ ବ୍ୟବହାର ହେବ। ସରକାରର ଯେ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି ସେ ବହୁତ ଉଦାର ପଲିସି, ସେ ହିସାବରେ ସେମାନଙ୍କୁ ରିହାବିଲିଟେଟ୍ କରାଯିବ, ଗୋଟେ ନୂଆ ପିସ୍ଫୁଲ୍ ଜୀବନ ସେମାନେ ଆରମ୍ଭ କରିପାରିବେ। ଆପଣମାନେ ଜାଣିଛନ୍ତି କାଲି ଗୋଟେ ବଡ଼ ଧରଣ ସିଜର ହେଇଛି ବ୍ରାଉନ୍ ସୁଗର, ଯେ STF କରିଥିଲେ 2 kg 402 gram। ତା ପାଇଁ ମୁଁ STFକୁ, ତାଙ୍କ DIGକୁ ଏବଂ ତାଙ୍କର କ୍ରାଇମବ୍ରାଞ୍ଚ ଅଡିସନାଲିଜିକୁ ବିଶେଷ ବଧାଇ ଦେଉଛି। ଏ ବର୍ଷ ଅଲରେଡ଼ି STF 15 kg ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିସାରିଛନ୍ତି। ବ୍ରାଉନ୍ ସୁଗର ଏବଂ କ୍ୟାନାବିସ୍ କିମ୍ବା ଗଞ୍ଜେଇ ଯାହାକୁ କହନ୍ତି ବିରୁଦ୍ଧ ଆମ ଲଢ଼ାଇ ଚାଲି ରହିଛି ଏବଂ ଭଲ ସଫଳତା ଏ ବର୍ଷ ବି ପାଇଛୁ। ସମ୍ମିଳିତ ଏଫର୍ଟ ରହେ, କୋଅର୍ଡିନେସନ୍ର ମେକାନିଜମ୍ ଲେଟ୍ ଡାଉନ୍ ଅଛି, ସେ ଫଙ୍କସନାଲ୍ ଅଛି। ଓଡ଼ିଶା ପୋଲିସ ଟିକେ ଏବେ ଆକ୍ଟିଭ୍ ଅଛି, ଅଦରୱାଇଜ୍ ସବୁ ଏଜେନ୍ସି ଅଛନ୍ତି, ସବୁ ଏଜେନ୍ସି ମିଶିକି ନିଜ କ୍ଷମତା ହିସାବରେ କିଛି ନା କିଛି କରୁଛନ୍ତି। ଆପଣ ଜାଣିଛନ୍ତି ଲାଷ୍ଟ ୱିକ୍ ବି ନାର୍କୋଟିକ୍ କଣ୍ଟ୍ରୋଲ୍ ବ୍ୟୁରୋ ବି ଗୋଟେ ଭଲ ସିଜର୍ ପାଇଛନ୍ତି। ତ ମୁଁ କହୁନାହିଁ, ମୁଁ ଖାଲି ଓଡ଼ିଶା ପୋଲିସ ଯେ ସଫଳତା ଅଛି ସେ ଆପଣଙ୍କୁ କହିପାରିବି, ଅନ୍ୟ ଏଜେନ୍ସି ବି ନିଜ ନିଜ ହିସାବରେ ନିଶ୍ଚୟ କାମ କରୁଛନ୍ତି। ସରକାର, ମୁଁ କହିଲି ସରକାର ଗୋଟେ ନୂଆ SP ନାର୍କୋଟିକ୍ ପୋଷ୍ଟ ସୃଷ୍ଟି କରିଛନ୍ତି, ଯେ STFର ଗୋଟେ ଷ୍ଟ୍ରଙ୍ଗ ୱିଙ୍ଗ ସରକାର କରିଛନ୍ତି ଯେ ଖାଲି ନାର୍କୋଟିକ୍ସ ଦେଖିବ। ବହୁତ ଶୀଘ୍ର 2-3-4 weekରେ ଆମେ ତାକୁ ଫଙ୍କସନାଲ୍ କରିଦେବୁ।